ଡେଙ୍ଗୁରେ ଚାଲିଗଲେ କେନ୍ଦ୍ରୀୟ ମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀ। ସ୍ୱର୍ଗତ ପତ୍ନୀ ଝିଙ୍କା ଓରାମ 58 ବର୍ଷରେ ଦେହାନ୍ତ ହୋଇଛି। ଏକ ଘରୋଇ ହସ୍ପିଟାଲରେ 7 ଦିନ ଧରି ଡେଙ୍ଗୁ ରୋଗରେ ଚିକିତ୍ସା ହେଉଥିଲେ। ଶେଷରେ ଶନିବାର ରାତି ପ୍ରାୟ 11ଟା ସମୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ଖବର ପହଞ୍ଚିଥିଲା। ଲୁମ୍ବିନୀ ବିହାର ଏଚ୍ଆଇଜି 114 ନମ୍ବର ବ୍ଲଡ୍ରେ ଜୁଏଲ ଓରାମଙ୍କ ପତ୍ନୀଙ୍କ ମରଶରୀରକୁ ଶେଷ ଦର୍ଶନ ଲାଗି ଜୁଏଲ ଓରାମଙ୍କ ବାସଭବନରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ତାଙ୍କ ସହିତ ପହଞ୍ଚିଥିଲେ ବାଚସ୍ପତି, ଉପବାଚସ୍ପତି, ସ୍ୱାସ୍ଥ୍ୟମନ୍ତ୍ରୀ, ଅବକାରୀ ମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ, ଗ୍ରାମୀଣ ଉନ୍ନୟନ ମନ୍ତ୍ରୀ ସମେତ ବହୁ ବିଧାୟକ ଏବଂ ବିଜେପିର ସଭାପତି, ଉପସଭାପତି, ପୂର୍ବତନ ସଭାପତି ସହ ଅନେକ କର୍ମୀ ଉପସ୍ଥିତ ରହିଥିଲେ। ଜୁଏଲ ଓରାମଙ୍କ ଭଉଣୀ, ଝିଙ୍କିଆଙ୍କ ଭଉଣୀ, ଦୁଇ ଝିଅ ସହିତ ସପରିବାର ଉପସ୍ଥିତ ଥିଲେ। ବିଳମ୍ବିତ ରାତ୍ରି ସମୟର ଭୁବନେଶ୍ୱରର ଲୁମ୍ବିନୀ ବିହାରରୁ ନିଜ ଜନ୍ମଭୂମି କେନ୍ଦୁଡିହକୁ ମରଶରୀର ଯାଇଛି। ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ସୂଚନା ଦେଇଛନ୍ତି ଜୁଏଲ ଓରାମ। ଭାରତୀୟ ଜନତା ପାର୍ଟିର ସହ ବହୁ କର୍ମୀ ଏବଂ ନେତାଙ୍କ ପାଇଁ ସେ ଏକ ସ୍ନେହୀ ଥିଲେ, ମେଳାପି ଥିଲେ। ଯେଉଁମାନେ ଜୁଏଲ ଓରାମଙ୍କ ଘରକୁ ଦେଖା କରିବାକୁ ଆସୁଥିଲେ ସେମାନଙ୍କ ସହିତ ଅତି ନିଜର ଭାବେ ମିଶୁଥିଲେ। ତା ସହିତ ରହିବା ଖାଇବା କଥା ମଧ୍ୟ ବୁଝୁଥିଲେ। ଜୁଏଲ ଓରାମଙ୍କ ଦୀର୍ଘ ଦିନର ରାଜନୈତିକ ଜୀବନରେ ଝିଙ୍କିଆଙ୍କର ପ୍ରମୁଖ ଭୂମିକା ରହିଛି। ଯେତେବେଳେ ଜୁଏଲ ଓରାମ ଘର ଛାଡ଼ି ରାଜନୀତି କଥା ବୁଝିଥାନ୍ତି ସେତେବେଳେ ଝିଙ୍କିଆ ତାଙ୍କର ସମସ୍ତ ଘରର ଦାୟିତ୍ୱ ବୁଝୁଥିଲେ। ସମଗ୍ର ପରିବାରକୁ ଗୋଟିଏ ସ୍ରୋତରେ ବାନ୍ଧିବାକୁ ଯେଉଁ ଗୁଣ ତାହା ଝିଙ୍କିଆଙ୍କ ମଧ୍ୟରେ ଥିଲା। ତେଣୁ ତାଙ୍କର ମରଶରୀରକୁ ଶେଷ ଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମେ ଜୁଏଲ ଓରାମଙ୍କ ପରିବାର ସହ ଅଛୁ, ସମବେଦନା ଜଣାଉଛୁ। ସେ ଜଣେ ଆମର ପରିବାର ଭଳି, ବହୁ ଗଭୀର ଶୋକ ପ୍ରକାଶ କରୁଛୁ। ଝିଙ୍କିଆଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଗୋଟିଏ ପରିବାର ହୋଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ ଜଣାଉଛୁ। ତାଙ୍କର ମରଶରୀର ପୈତୃକ ଗ୍ରାମକୁ ନିଆଯିବା ପାଇଁ ସମସ୍ତ ବ୍ୟବସ୍ଥା କରିଛୁ। ଏଥିସହିତ ଡେଙ୍ଗୁରେ ତାଙ୍କର ପ୍ରାଣହାନି ହୋଇଥିବାରୁ ଅତ୍ୟନ୍ତ ଦୁଃଖଦାୟକ। ଚିକିତ୍ସା ଅବହେଳା ହୋଇନି, କିନ୍ତୁ ନୀତିର ନିୟତି କିଛି ସେମିତି ହିଁ ଲେଖା ଥିଲା ତାଙ୍କ ଜୀବନରେ। କିନ୍ତୁ ଡେଙ୍ଗୁ ସ୍ଥିତିକୁ ବିଭାଗ ଗୁରୁତ୍ୱ ଦେଇଛି। ଡେଙ୍ଗୁ ସ୍ଥିତି ଉପରେ ଆମେ ନଜର ରଖିଛୁ। ନିୟନ୍ତ୍ରଣକୁ ଆଣିବା ପାଇଁ ଯାହା ଆବଶ୍ୟକ କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦିଆଯାଇଛି। ମୁଁ ସମୀକ୍ଷା କରିଥିଲି, ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହିଛି, ଟେଷ୍ଟିଂ ଏବଂ ଲକ୍ଷଣ ଅଧିକ ରହୁଛି। ଭୁବନେଶ୍ୱର ପାଇଁ ବିଏମ୍ସି ସହ ଆମେ ଯୋଗାଯୋଗ କରିଛୁ, ଯାହା ପ୍ରତିରୋଧ ଆବଶ୍ୟକ ନେବାକୁ କୁହାଯାଇଛି। ଚିକିତ୍ସା ପାଇଁ ହସ୍ପିଟାଲରେ ବେଡ୍ ଏବଂ ପ୍ଲେଟଲେଟ୍ ମହଜୁଦ ପାଇଁ କୁହାଯାଇଛି। ବଡ଼ ଦୁଃଖର କଥା, ଆମ ବଡ଼ ଭାଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର, ତାଙ୍କର ଧର୍ମପତ୍ନୀଙ୍କର ଆଜି ଦୁଃଖଦ ଦେହାନ୍ତ ହୋଇଛି। ଆଗରୁ ଦେହ ବି ଟିକେ ଖରାପ ଥିଲା, ତାପରେ ଡେଭଲପ୍ କରିଥିଲା, କିନ୍ତୁ ହଠାତ୍ ପୁଣି ଆଉ ଥରେ ଫଲ୍ କରିଗଲା। ଯାହା ଏବେ ଏଇଠି ଜୁଏଲ ଭାଇଙ୍କ ଠାରୁ ଆମେ ଖବର ପାଇଲୁ, ମୋ ସହିତ ବାଚସ୍ପତି ଏଠି ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ ଅଛନ୍ତି, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ବିଧାୟକମାନେ ବି ଆମର ଆସିଛନ୍ତି ଏବଂ ସବୁ ନେତୃବୃନ୍ଦ ଆସିଛନ୍ତି। ଚିକିତ୍ସାରେ କୌଣସି ପ୍ରକାର ତ୍ରୁଟି ନଥିଲା, ଆପୋଲୋ ହସ୍ପିଟାଲରେ ବି ଆଡ଼ମିସନ୍ ହୋଇଥିଲା ତାଙ୍କର, ଏବଂ ଆବଶ୍ୟକ ଯାହା ପଦକ୍ଷେପ ନେବା କଥା ସବୁ କଥା ନିଆ ହୋଇଛି, ଯାହା ଆମେ ଏବେ ଖବର ପାଇଲୁ। ସେଇଟା ନିଶ୍ଚିତ ଭାବରେ ବହୁତ ବଡ଼ ପରିବାର ଉପରେ, ଜୁଏଲ ଭାଇଙ୍କ ଉପରେ, ତା ସହିତ ମଧ୍ୟ ଆମ ସମସ୍ତଙ୍କ ଉପରେ ବଡ଼ ଅସୁବିଧା, ଅର୍ଥାତ୍ ଯେଉଁ କ୍ଷତି ହେଲା ଏବଂ ଯେଉଁ ଗୋଟେ ଗଭୀର ଦୁଃଖ ଆମ ଏ ପରିବାରରେ ଆସିଲା, ତା ନିଶ୍ଚିତ ଭାବରେ ବଡ଼ ଦୁଃଖଦାୟକ। ଆମେ ସମସ୍ତେ ଆସିଛୁ ପରିବାରକୁ ସମ୍ବର୍ଦ୍ଧନା ଦେବା ପାଇଁ, ଏବଂ ସେ ତାଙ୍କର ନିଜ ପୈତୃକ ଗ୍ରାମକୁ ଯାଇକି ସେଠି କାର୍ଯ୍ୟକ୍ରମ କରିବାର ଅଛି, ସେଥିପାଇଁ ଆବଶ୍ୟକୀୟ ସବୁ ବ୍ୟବସ୍ଥା କରାହେଉଛି। ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଯାଉଛି, ତାଙ୍କ ଆତ୍ମାର ସଦ୍ଗତି ପ୍ରାପ୍ତ ହେଉ ଏବଂ ଜୁଏଲ ଭାଇଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।